हेलो भाई ମୁଁ ଆଜି ଦେଖାଇବି ଆପଣମାନଙ୍କୁ ଦେଶୀ ଟ୍ରାକ୍ଟରର ହଳ କିପରି ଦେଶୀ ଟ୍ରାକ୍ଟର ହଳ କରାଯାଏ ଦେଖାଇବି। ଏହା ମୁଁ ଦେଖାଇବା ପାଇଁ ଚାହୁଁଥାଏ। ଦେଖିପାରୁଛନ୍ତି ଆଜି ସକାଳ ସମୟରେ ପୁରା କୁହୁଡ଼ି ହେଇଯାଇଛି ଆମ ଏରିଆରେ। କୁହୁଡ଼ି ହେବା କଥା ନଥିଲା, କିନ୍ତୁ ଯୁଗଟା ମଧ୍ୟ ଉଲ୍ଟି ଯାଉଛି ବୋଧେ। କେଉଁ ସମୟରେ କୁହୁଡ଼ି ହେବା କଥା, କେଉଁ ସମୟରେ ନ ହେବା କଥା। ଦେଖିପାରୁଛନ୍ତି ପୁରା ଅନ୍ଧାରିଆ ଦିଶୁଛି। ଦେଖିପାରୁଛନ୍ତି ଭାଇ, ଏହା ହେଉଛି ଦେଶୀ ଟ୍ରାକ୍ଟର। ଦେଶୀ ଟ୍ରାକ୍ଟରରେ ହଳ କରାଯାଉଛି। ଦେଖିପାରୁଛନ୍ତି ଭାଇ, ସୁନ୍ଦର ଭାବରେ ହଳ କରାଯାଉଛି। ଦେଖ ତା ନଙ୍ଗଳ ବି କେମିତି ଭିତରକୁ ପୁରୁଛି। କେତେ ଗୁଡ଼ିଏ ହଳ କରାହେଇଛି ଏଠି ଦେଖ। ଦେଖିପାରୁଛନ୍ତି ପୁରା ଟ୍ରାକ୍ଟର ଭଳିଆ ଉଲ୍ଟାଇ ଦେଇଛି ମାଟିକୁ। ବଢ଼ିଆ ହେଇଛି, ଦେଖୁଛନ୍ତି। ଏହିପରି ଭାବରେ ହିଁ ଚାଷ କରାଯାଏ କୋରାପୁଟ ଅଞ୍ଚଳରେ। ଏପରି ଆଦିବାସୀ ଲୋକ ଅଛନ୍ତି ସବୁ, ଏପରି ଚାଷ କରିକି ସେମାନେ ବଞ୍ଚୁଛନ୍ତି ବା ଖାଇବା ପିଇବା କରୁଛନ୍ତି। ସେମାନେ ତାଙ୍କର ଜୀବନଯାପନ କାଟୁଛନ୍ତି। ଦେଖୁଛନ୍ତି ନଙ୍ଗଳ କିପରି ମାଟି ଭିତରେ ଯାଉଛି, ଏପରି ଚଷାଯାଏ। ଏହିପରି ହଳ କରାଯାଏ। ଦେଖୁଛନ୍ତି ସୁନ୍ଦର ଭାବରେ ହଳ କରୁଛନ୍ତି ଭାଇନା ମାନେ। ଏ ଗାଈମାନଙ୍କୁ ଶିଖାଇଛନ୍ତି ନା, ସେଥିପାଇଁ ସେମାନେ ଘୁଞ୍ଚିଯା ବୋଲେ ଘୁଞ୍ଚୁଛନ୍ତି, ଚାଲ ବୋଲେ ଚାଲୁଛନ୍ତି, ଆସ ବୋଲେ ଆସୁଛନ୍ତି। ଭାଇ ଦେଖିପାରୁଛନ୍ତି, ଏହା ହେଉଛି ଆମ ଜମି ଗୁଡ଼ାକ। ଏହି ସ୍ଥାନ ସବୁ ଏପରି ଭାବରେ ହଳ କରାଯାଏ। ତାପରେ କିଛି କିଛି ଜିନିଷ ଲଗାଯାଏ। କୋଉଠି ଲଗାଯାଏ ତ ମଟର, କୋଉଠି ଲଗାଯାଏ ଟମାଟୋ, ଧନିଆ, କ'ଣ କ'ଣ ଲଗାଯାଏ। ଏହା ହେଉଛି ଆମ ଏରିଆଟା, ଦେଖିପାରୁଛନ୍ତି। ଏଇଟା ମଧ୍ୟ ଚାଷକୁ ଷ୍ଟାର୍ଟ କରାଯାଇଛି। ଏହା ମଧ୍ୟ ହଳ କରାଯାଉଛି। ଏଥିରେ ମଧ୍ୟ କିଛି ଲଗାଯାଏ। ଏ 2 ଜଣ ହଳ କରିବା ପାଇଁ ଆସୁଛନ୍ତି। ହଳ ରଖିକିନା ସେମାନେ ସାଇଡ଼ରେ ଅଛନ୍ତି, ଦେଖିପାରୁଛନ୍ତି। ଦେଖିପାରୁଛନ୍ତି କିପରି ଭାବରେ ପଛକୁ ପଛ ହଳ ଲଗାଇ ଆସୁଛନ୍ତି 2 ହଳରେ। ଲମ୍ବା ଲମ୍ବା ଶିଆଳ କରିକି ଆସୁଛନ୍ତି। ଦେଖନ୍ତୁ ଭାଇ, ଏହିପରି ପରିଶ୍ରମ କରାଯାଏ ଆମ କୋରାପୁଟ ଅଞ୍ଚଳରେ। ତେବେ ହିଁ ଖାଇବା ପାଇଁ ମିଳିବ, ନହେଲେ ମୋଟେ ବି ମିଳିବ ନାହିଁ। ଦେଖୁଛନ୍ତି, ଏହା ହେଉଛି ଦେଶୀ ଟ୍ରାକ୍ଟରଟା। ଆଦିବାସୀମାନଙ୍କର ଟ୍ରାକ୍ଟର ଏହା।
ଦେଖିପାରୁଛନ୍ତି କେମିତି ପଛକୁ ପଛ ଯାଉଛନ୍ତି। ହଳ ବୁଲାଇବା ଶିଖିବା ଏପରି ଭାବରେ ହଳକୁ ଶିଖାଇଛନ୍ତି ସେମାନେ ପଛକୁ ପଛ ଚାଲିବା ପାଇଁ।